ହ୍ୟାଲୋ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଆଉ ଏଇ ଭିଡ଼ିଓକୁ ଆପଣଙ୍କୁ ସୁସ୍ୱାଗତ। ଦେଖନ୍ତୁ, ଆଜି ଯେଉଁ ଆମ ଟପିକ୍ଟା ଅଛି କି ସତରେ କ'ଣ ଗୋଟେ ବସ୍ତୁ ବା ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଟଚ୍ କରେ ନା ଆଉ ଗୋଟେ ବସ୍ତୁ ଗୋଟେ ବସ୍ତୁକୁ ଟଚ୍ କରେ କି? ଦେଖନ୍ତୁ, ସେଇଟା ପୁରା ମିଛ। କାହିଁକି ମିଛ? କାରଣ ଦେଖନ୍ତୁ, ଆମର ଯେଉଁ ଗୋଟେ ସାଇନ୍ସରେ ଗୋଟେ ସବଜେକ୍ଟ ଅଛି, କ'ଣ ନା ସାଇନ୍ସର ଗୋଟେ ପାର୍ଟ ଅଛି ଫିଜିକ୍ସ। ଫିଜିକ୍ସକୁ ମଧ୍ୟ ଗୋଟେ ଭାଗ କରାଯାଇଛି, ଯେଉଁଟା ମ୍ୟାକ୍ସ ପ୍ଲାଙ୍କ ଦେଇଥିଲେ। ସେଇଟା କୁହାଯାଇଛି, ସାଇଣ୍ଟିଷ୍ଟଙ୍କ ନାଁ ହେଉଛି ମ୍ୟାକ୍ସ ପ୍ଲାଙ୍କ। ସେ କହିଥିଲେ କ୍ୱାଣ୍ଟମ୍ ଫିଜିକ୍ସ। ସେ ତାଙ୍କୁ ମାନେ ସିଏ ଗୋଟେ ସବଜେକ୍ଟ କରିଥିଲେ କ୍ୱାଣ୍ଟମ୍ ଫିଜିକ୍ସ। କ୍ୱାଣ୍ଟମ୍ ଫିଜିକ୍ସ ଅନୁସାରେ କୌଣସି ବସ୍ତୁ ଆଉ ବସ୍ତୁକୁ, ମାନେ ଆଉ ଗୋଟେ ବସ୍ତୁକୁ କେବେ ବି ଛୁଇଁ ପାରିବନି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ମାନେ ସବୁ ଜିନିଷ ଅଣୁ ପରମାଣୁକୁ ନେଇକି ତିଆରି। ପରମାଣୁ ଭିତରେ ଇଲେକ୍ଟ୍ରନ୍ ଚାର୍ଜ ସବୁ ଅଛି। ସେମିତି ଅନ୍ୟ କ'ଣ, ଆମେ ବି ଆଉ ଗୋଟେ କଥା ଜାଣିଛେ, କ'ଣ ନା ସେମ୍ ସେମ୍ ଚାର୍ଜ ନିଜକୁ ନିଜେ କ'ଣ ବିକର୍ଷଣ କରେ। ସେମିତି ଯଦି ଇଲେକ୍ଟ୍ରନ୍ ଗୋଟେ ବସ୍ତୁର ମାନେ ପରମାଣୁ ଭିତରେ ଅଛି, ଆଉ ଗୋଟେ ବସ୍ତୁ ସେ କେମିତି ଟଚ୍ କରିପାରିବ? ସେ ବିକର୍ଷଣ ଯେମିତି ହେଲେ କରିବ। ତାପରେ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ କି ଯଦି କେହି କାହାକୁ ଟଚ୍ କରିପାରନ୍ତିନି, ତାହେଲେ ସାଉଣ୍ଡ କ'ଣ ପାଇଁ ହୁଏ? ସାଉଣ୍ଡ କ'ଣ ପାଇଁ ହୁଏ? ତାହେଲେ ଆମେ ଯଦି କାହାକୁ ବାଡ଼ଉଛେ, ତାକୁ କାଟେ କ'ଣ ପାଇଁ? ଦେଖନ୍ତୁ, ଆମେ ଯେଉଁ ବାଡ଼ଉଛେ, ଆମ ଫୋର୍ସଟା ତା ଦେହରେ ବାଜୁଛି ନା କି ଆମ ହାତ ବାଜୁଛି। ଆମ ଯେଉଁ ଫୋର୍ସଟା ତାକୁ ହିଁ କାଟୁଛି। ଆମେ ଯେତିକି ଜୋରେ ହାତଟା ବୁଲେଇକି ନେଉଛେ, ସେଇ ସେପ୍ରେ ତାକୁ କାଟୁଛି ଅଧିକ ଜୋରେ। କ'ଣ ପାଇଁ ନା ଆମେ ଫୋର୍ସଟା ତାଙ୍କର, ଆମ ଫୋର୍ସଟା ତାଙ୍କୁ ପଡ଼ୁଛି ତାଙ୍କ ଦେହରେ। ଆଉ ଗୋଟେ ଯେଉଁ ବସ୍ତୁ ଯଦି ଆଉ ଗୋଟେ ବସ୍ତୁ ଦେହରେ ବାଡ଼େଇ ହେଉଛି, ସାଉଣ୍ଡଟା ଉତ୍ପନ୍ନ ହେଉଛି। ସେଇ ସକାଶୁ ଏ ଫୋର୍ସଟା ଯେଉଁ ହେଉଛି, ଫୋର୍ସଟା ମିଶିକି ଗୋଟେ ସାଉଣ୍ଡ କ୍ରିଏଟ୍ କରନ୍ତି। ମାନେ ମୋ କହିବା କଥା, ଯଦି ଆମେ କାହାକୁ ବାଡ଼ଉନୁ, ମାନେ ଆମ ବଡି କେଉଁ ବଡି ଦେହରେ ଟଚ୍ ହେଉନି, ତାହେଲେ ଆମକୁ ପୋଲିସ ଜେଲ୍ ନେଉଛି କ'ଣ ପାଇଁ? ମାନେ ସେମିତିରେ ଗୋଟେ କହିବାକୁ ଗଲେ ଥିଓରିକାଲ କି ଯାହାକୁ ଭାଇ ଆପଣ ବାଡ଼େଇ ପାରିବେ, କାରଣ ଆପଣ ତ କାହାକୁ ଟଚ୍ କରୁନାହାନ୍ତି ନା। ପୁଣି ଆପଣଙ୍କ ମନରେ ଉଠିବ, ପୁଣି ଯେତେବେଳେ ଟେଷ୍ଟ ହେଉଛି, ସବୁ ଫିଙ୍ଗର ପ୍ରିଣ୍ଟ ସବୁ ବାହାରୁଛି କେମିତି? ଆମ ଫୋର୍ସର ହିଁ ଦାଗୁଟା ସେଠି ରହୁଛି। ଆଉ କିଛି ଯେଉଁ ଆମର ଧୂଳି କଣିକା, ମାନେ ଧୂଳି ସବୁ କଣିକା ଅଛି, ଛୋଟ ଛୋଟ କଣିକା ଗୁରା, ସେଠି ଆମ ହାତରେ ଯାହା ଦାଗ ଥାଏ, ଆମ ହାତରୁ ସେ ଯେଉଁ ବସ୍ତୁ ଉପରେ ରହିଯାଏ ଆମ ଫୋର୍ସ ଦ୍ୱାରା। ସେଥିପାଇଁ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ମାନେ ଧରା ପଡ଼ିଯାଆନ୍ତି। ଆପଣ ଯଦି ଭାବୁଛନ୍ତି କି ମୁଁ ଭୁଲ କହୁଛି, ତୁମେ ଏବେ ସାଙ୍ଗେ ସାଙ୍ଗେ ଯାଇକି ସର୍ଚ୍ଚ କର ଗୁଗୁଲରେ କି କ୍ୱାଣ୍ଟମ୍ ଫିଜିକ୍ସ ଅନୁଯାୟୀ ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁକୁ ଟଚ୍ କରିପାରେ କି? ଦେଖିବ, ସିଏ ପୁରା ସଫା ମନା କରିଦେବ, କେବେ ବି ସେ ଟଚ୍ କରିବ ନାହିଁ। ଏମିତିଆ କହିବାକୁ ଗଲେ ମୁଁ ଯେଉଁ ଏଇନା ମୋବାଇଲଟା ଧରିକି ଭିଡ଼ିଓ କରୁଛି, ସେ ମୋବାଇଲଟା କି ମୋ ହାତ ପୁରା ଟଚ୍ କରୁନି। ସେ ମୋରି ଫୋର୍ସ ଦ୍ୱାରା ହିଁ ସେ ମୋବାଇଲଟା ଚାଲୁଛି, ମାନେ ମୋବାଇଲଟା ମୋ ହାତରେ ପୁରା ରହିଛି। ଆପଣମାନେ ଭାବିବେ କି ଯଦି ଗୋଟେ ସଫା ମାନେ ସିଧା ବସ୍ତୁ, ମାନେ ଦୁଇଟା ଯାକ ବସ୍ତୁର ସର୍ଫେସ୍ ସମାନ ଥିବ, ସେମାନେ ସିନା ବାଡ଼େଇ ହେଲେ ସାଉଣ୍ଡ ହେଉଛି, କିନ୍ତୁ ଗୋଟେ ଛୁରୀଟେ ଗୋଟେ ଶରୀର ଭିତରେ ପଶୁଛି କେମିତି? ସେ ତ ଟଚ୍ କରୁନି। ଦେଖନ୍ତୁ, ସେମିତି ଏକା ପ୍ରୋସେସ୍। ଯେତେବେଳେ ଗୋଟେ ଛୁରୀଟେ ନେଉଛି, ଗୋଟେ ଶରୀର ଭିତରେ ପଶୁଛି, ସେମିତି ଗୋଟେ ଆପଣମାନେ ଜାଣିଛନ୍ତି, ଆମ ଆଗରେ ବହୁତ ଧୂଳି କଣିକା ସବୁ ଘୁରି ବୁଲୁଛନ୍ତି। ସେମିତି ଯେତେବେଳେ ଛୁରୀଟା ଯାଉଛି, ସେତିକି ତାରି ସିଧା ଫୋର୍ସଟା ଯେଉଁ ଯାଉଛି, ସେଇ ଛୁରୀ ସିଧା ଫୋର୍ସଟା ସେଇ ଧୂଳି କଣିକା ବାଜିକି ହିଁ ଆମ ଭିତରେ ମାନେ ଗୋଟେ ହୋଲ୍ କରିଦେଉଛି, ଯାହାଦ୍ୱାରା ତାପରେ ପୁଣି ଛୁରୀର ଫୋର୍ସଟା ଅଛି, ମିଶିକି ହିଁ ଆମ ଶରୀରକୁ କାଟି ଦେଉଛନ୍ତି। ଆପଣମାନେ ଭାବନ୍ତୁନି କି ଛୁରୀଟା ଗୋଟେ ଇଏ କରିଦେଉଛି, ମାନେ ଗୋଟେ ଶରୀରକୁ ଘୋଷି ଦେଉଛି। ପୁଣି ଆଉ ଗୋଟେ କଥା ମନରେ ଉଠିବ ନା, ଯଦି ଶରୀର କି ବସ୍ତୁ ବସ୍ତୁକୁ ଛୁଉଁନି, ତାହେଲେ ଗୋଟେ ପେନ୍ଟେ ଯେତେବେଳେ ପେପର୍ ଉପରେ ଆମେ ଲେଖୁଛେ, ତାହେଲେ ସେ ଇଙ୍କଟା କେମିତି ପେପର୍ ଉପରେ ବାହାରୁଛି? ଦେଖନ୍ତୁ, ମୁଁ କ'ଣ କହିଛି ନା ଗୋଟେ ବସ୍ତୁ ଗୋଟେ ବସ୍ତୁକୁ ଛୁଇଁବନି କହିଛି। ଯେତେବେଳେ ଆମେ ପେନ୍ଟା ଯେଉଁ ଆକୃତିରେ ସହିତ ଲେଖୁଛେ, ମନେକର ଅ ଲେଖିଲେ କି ଆ ଲେଖିଲେ, ସେ ତାର ଅଗ୍ରଭାଗଟା, ପୁରା ଅଗ୍ରଭାଗଟା, ଯେଉଁ ମୁନଟା ଅଛି ତାର, ଗୋଟେ ବଲ୍ ପେନ୍ ନା, ତାକୁ ଆମେ କ'ଣ କହୁଛେ? ବଲ୍ ପେନ୍। ଏ ଯେଉଁ ବଲ୍ ପେନ୍ର ପୁରା ଅଗ୍ରଭାଗଟା, ତାର ଗୋଟେ ଅଛି କ୍ୟାପିଲାରି ଆକ୍ସନ୍। ମାନେ ସାଇନ୍ସ ଯେଉଁମାନେ ନିଅନ୍ତି, ଯେଉଁମାନେ ପଢ଼ନ୍ତି, ସେମାନଙ୍କୁ ଜଣାଥିବ। ଆମର ତ ପଢ଼ା ହେଇନି ବା ମୁଁ ଜାଣିନି, କିନ୍ତୁ ଆଗକୁ ପଢ଼ା ହେଇପାରେ। ଗୋଟେ ଅଛି କ୍ୟାପିଲାରି ଆକ୍ସନ୍। କ୍ୟାପିଲାରି ଆକ୍ସନ୍ ପ୍ରୋସେସ୍ରେ ପେନ୍ରୁ, ବଲ୍ ପେନ୍ରୁ ସେ ସାହିଟା ବାହାରି ପେପର୍ ଉପରେ ଲାଗିଯାଇଥାଏ। ଆଉ ଆପଣ ଭାବିବେନି କି ତ ବସ୍ତୁକୁ ବସ୍ତୁ ଛୁଉଁନି, ତାହେଲେ କେମିତି ଗୋଟେ ଯେଉଁ ବଲ୍ ପେନ୍ରୁ ସାହିଟା ବାହାରି ପେପର୍ରେ ଲାଗିଯାଉଛି? ଆପଣମାନଙ୍କୁ ଗୋଟେ ଜୋକ୍ କହୁଛି କି ଆପଣ ବିନା ଦ୍ୱିଧାରେ ଜଣଙ୍କୁ ଯଦି ବାଡ଼େଇ ପାରିବେ, ମାନେ ଅଜଣା ଲୋକଙ୍କୁ ବାଡ଼େଇବେନି ମୁଁ କହୁଛି ବୋଲି, ଆପଣ ସାଙ୍ଗମାନଙ୍କୁ ବାଡ଼େଇବେ ଆଉ ତାଙ୍କୁ ଦେଖେଇ ଦେବେ ଯେ ବାଡ଼େଇ ସାରିଲା ପରେ ତାକୁ ଏଇ କଥାଟା ବୁଝେଇବେ, ନହେଲେ ମୋ ଭିଡ଼ିଓଟା ଦେଖେଇବେ, ତାପରେ ଗୁଗୁଲରେ ଆପଣ ନିଜେ ସର୍ଚ୍ଚ କରିବେ, ଦେଖିବେ, ମାନେ ତାକୁ ପୁରା କନଫ୍ୟୁଜ୍ କରିଦେବେ। ଆଉ ନିଜେ ନିଜ ଉପରେ ଆପ୍ଲାଏ କରନ୍ତୁନି ଟୋଟାଲ। ମୁଁ ଭାବୁଛି ଏଇ ଭିଡ଼ିଓରୁ ଆପଣ କିଛି ଶିଖିବାକୁ ପାଇଥିବେ ଓ ଏଇ ଭିଡ଼ିଓକୁ ଆପଣ ଜଲ୍ଦିରୁ ଜଲ୍ଦି ସେୟାର କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।